তুমি খাସି নেইଥିଲ ଜ୍ଞାନ ଭାଇ ତମେ ତାଙ୍କ ସାଙ୍ଗରେ ଆସିବାର କାରଣ ତମେ ଗୋଟେ ସାମ୍ବାଦିକ ଦେଉଛ ଆମ ଏରିଆରେ। ଆଜ୍ଞା ମୁଁ ବାଲି ଦୋକାନ ବଜାରର ଗୋଟେ ଗୋସେବକ। ମୁଁ ଗୋମାତାଙ୍କୁ ବହୁତ ଭଲ ପାଏ ଆଉ ଗୋମାତାଙ୍କ ପାଇଁ ଶପଥ ନେଇଛି ଗୋମାତାଙ୍କ ପାଇଁ ଜିଇବି ଗୋମାତାଙ୍କ ପାଇଁ ମରିବି। ବହୁତ ଦିନ ହେଲା ଗୋଚାଲାଣ ଆମ ବାଲଦନ ବଜାରରେ ବହୁ ମାତ୍ରାରେ ବ୍ୟାପି ଚାଲିଛି। ଗୋଟେ ଗୋସେବକ ଏକୁଟିଆ ମୁଁ ବହୁତ ସଂଗ୍ରାମ କରି ଚାଲିଛି। କରିବା ସତ୍ତ୍ୱେ ବି ଗୋମାଫିଆ ମାନେ ମତେ ମାରାତ୍ମକ ଆକ୍ରମଣ କରୁଛନ୍ତି। ଏହି ସାମ୍ବାଦିକ ଜଣକ ଇ ଗୋମାଫିଆଙ୍କୁ ବହୁତ ମାତ୍ରାରେ ଜ୍ଞାନରଞ୍ଜନ ବିଶ୍ୱାଳ ସାମ୍ବାଦିକ ବହୁ ମାତ୍ରାରେ ଏ ଗୋମାଫିଆ ମାନଙ୍କୁ ସପୋର୍ଟ କରୁଛି। ତାଙ୍କ ନାଁରେ ଆମ ଘରେ ପଶିକିରି ଏଇ ସାମ୍ବାଦିକ ଜଣକ ଆମ ଘରେ ପଶି ମତେ ମାରାତ୍ମକ ଆକ୍ରମଣ କରିଛି। ଇଏ ଗୋମାଫିଆଙ୍କ ସାଙ୍ଗରେ ମୁଁ ବିଗତ ଦିନରେ ମୁଁ ଗାଈ ଗୋମାତା ଆଉ ନନ୍ଦୀ ମହାରାଜଙ୍କୁ ମୁଁ ଉଦ୍ଧାର କରିଥିଲି ଗୋମାଫିଆଙ୍କ ହାତରୁ ଉଦ୍ଧାର କରି କୋଣାର୍କ ପୋଲିସ ପ୍ରୋଟେକ୍ସନ ସହକାରେ ଗୋଶାଳାରେ ମୁଁ ଏଣ୍ଟ୍ରି କରିଥିଲି। ସେଇ ଦିନକୁ ସେମାନେ ସେଇ ଦିନର କଥାକୁ ନେଇକିରି ଆଜିକା ଡେଟ୍ରେ ଦିନରେ ମୋ ଘର ଭିତରେ ପଶି ଗୋମାଫିଆଙ୍କ ସାଙ୍ଗରେ ଏଇ ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ ମୋ ଘର ଭିତରେ ପଶିକିରି ମତେ ମାରାତ୍ମକ ଆକ୍ରମଣ କରିଛି। ମୁଁ ତାଙ୍କ ନାଁରେ ଥାନାରୁ କେସ୍ କରିବାରୁ ବାଲି ଦୋକାନ ବଜାରରୁ କିଛି ବାଟ ଆସିବା ଆଗରେ 22 ଏକର ପାଖରେ ମତେ କିଛି ତ ଦୁର୍ବୃତ୍ତ ମାନେ ମତେ ଅଟକେଇକିରି ଧମକ ଦେଇଛନ୍ତି। ଏଇ ସାମ୍ବାଦିକ ନାଁରେ ତୁ ଯଦି କେସ୍ ନ ଉଠେଇବୁ ଆମେ ତତେ ଜୀବନରୁ ମାରିଦେବୁ। ଆଜ୍ଞା ମୁଁ ଗୋଟେ ଗୋସେବକ, ମୋର ସାହା ଭରସା କେହି ନାହିଁ। ମୁଁ ଗୋମାତାଙ୍କ ପାଇଁ ଲଢୁଛି। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଯଦି କାଲି ସକାଳେ ମରିଯିବି ମୋ ମରିବା ପାଇଁକା ମହମ୍ମଦ ଖାନ କାକଟପୁର କଟକଣାର ମହମ୍ମଦ ଖାନ କାଳିଆ ମୁସଲମାନ ଆଉ ଏଇ ଜ୍ଞାନରଞ୍ଜନ ବିଶ୍ୱାଳ ସାମ୍ବାଦିକ ତା ସାଙ୍ଗରେ ପ୍ରମୋଦ ବିଶ୍ୱାଳ ବାମେରାର ଆଉ ଏଇମାନେ ମୁଁ ଯଦି ମରିବି ଆଉ ମୋ ମରିବା ପାଇଁକା ଏଇମାନେ ହିଁ ଯାଇ ଆଉ ଜଣେ ଖରିପଦା ଗ୍ରାମର ତାଙ୍କ ନାମ ହଉଛି ଅଜୟ ବିଶ୍ୱାଳ। ସିଏ ବି ତାଙ୍କ ସାଙ୍ଗରେ ଗୋଚାଲନ କରୁଛି। ଯଦି ଏମାନେ ମତେ କାଲି ସକାଳେ ମାରି ଦିଅନ୍ତି ତାଙ୍କ ନାଁରେ ମୁଁ କେସ୍ ଏଣ୍ଟ୍ରି କରିଛି। ଯଦି ମତେ ମାରି ଦିଅନ୍ତି ମୋ ମରିବା ପାଇଁ ଏମାନେ ହିଁ ଦାୟୀ। ମୁଁ ଏକୁଟିଆ ଆଜ୍ଞା ଗୋସେବକ। ମୁଁ ବାଲି ଦୋକାନ ବଜାରରେ ମୋ ଗୋମାତାଙ୍କ ପାଇଁକା ମୁଁ ଶପଥ ନେଇଛି ଏମାନଙ୍କ ପାଇଁ ଜିଇବି ଏମାନଙ୍କ ପାଇଁ ମରିବି। ମୋ ସପକ୍ଷରେ କେହି ନାହାନ୍ତି ଆଜ୍ଞା। ମୁଁ ବାଲଦନା ବଜାରର ମୋ ନାଁ ହଉଛି ସୂର୍ଯ୍ୟକାନ୍ତ ମହାନ୍ତି, ମୋ ଡାକ ନାଁ ହଉଛି ଗୋବିନ୍ଦ। ମୁଁ ଏବେ ବି ଶପଥ ନେଇଯାଇଛି ମୋ ଗୋମାତାଙ୍କ ପାଇଁକା। ମୁଁ ଗୋମାତାଙ୍କ ପାଇଁକା ଜିଇବି ମରିବି। କୋଉଦିନ ବି କଂସେଇ ହାତରୁ ଯଦି ମୁଁ ମରିଯିବି ମୋ ମରିବା ପାଇଁକା ଏଇମାନେ ହିଁ ମୋର ଦାୟୀ ରହିବେ। ମୋର ସାହା ଭରସା ଆଜ୍ଞା କେହି ନାହିଁ। ମୁଁ ଗୋଟେ ଗୋସେବକ ଆଜ୍ଞା। ଆପଣ ଚିନ୍ତା କରନ୍ତୁ ଗୋସେବକ ମୁଁ ଯଦି ଏଇ ଏରିଆରେ ମୁଁ ଏକୁଟିଆ ଗୋସେବକ କେହି ମୋ ସପକ୍ଷରେ ନାହାନ୍ତି। ମୁଁ ଏକୁଟିଆ ହିଁ